ଆପଣମାନଙ୍କୁ ଏତିକି ବେଳୁ କହୁଛି ଭିଡ଼ିଓଟା ଦେଖନି ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଭିଡ଼ିଓଟା ଦେଖିବ ସତରେ ତୁମ ମୁଣ୍ଡ ଖରାପ ହେଇଯିବ। ଆଉ ଏମିତି ରୋଷେଇ ଆପଣ କେବେ ଜୀବନରେ କରିନଥିବେ। ଆଉ ତାପରେ ସବୁବେଳେ ସେଇଭଳିଆ ରୋଷେଇ କରିବେ କନଫର୍ମ। ଠିକ୍ ଅଛି। ଦେଖ ପ୍ରଥମେ ପାଣି ନେଇଯିବା। ଆଉ ପାଣି ନେଇ ସାରିଲା ପରେ ଯଦି ଅଧିକ ହୋଇଯାଇଥିବ ତାକୁ ଆମେ ଟିକେ ପାଣି ଢାଳିଦେବା। ଠିକ୍ ପରିମାଣରେ ପାଣି ନେବା। ପାଣି ନେଇକି ଏଥରକ ଆମେ ନେଇକି ସିଧା ହାଣ୍ଡିଟାକୁ ବସିଦେବା ଗ୍ୟାସ୍ ଉପରେ। ଗ୍ୟାସ୍ରେ ବସି ସାରିଲା ପରେ ତାପରେ ଦେଖିବା ଭାତ ହେଲା କି ନାହିଁ। ଭାଇ 2-4 ଥର ମୋତେ ଦେଖିବାକୁ ପଡ଼ିବ, ନହେଲେ ଭାତ ଖରାପ ହେଇଯିବ, ମାନେ ସବୁ ଖରାପ ହେଇଯିବ। ଏବେ ଆମର ଭାତ ଦେଖ ଫୁଟୁଛି, ତଳଟା ଫୁଟିକି ଏବେ ଭାତ ପୁରା ଠିକ୍ଠାକ୍ ହେଇଗଲା। ଠିକ୍ ଅଛି। ଏବେ ଦେଖିଦେବ। 2-3 ଥର ଦେଖିଦେଲା ପରେ ଏଥରକ ଦେଖିବ ଆଉ ଥରେ ହେଲା କି ନାହିଁ। ପୁଣି ଥରେ ମୁଁ ଦେଖିବି, ଆପଣମାନେ ବି ପୁଣି ଥରେ ଦେଖିବେ। ମୁଁ 2-3 ଥର ଦେଖିଦେବି, ଆପଣମାନଙ୍କୁ କେତେ ଥର ଲାଗିବ ସେଇଟା ମୁଁ କହିପାରିବିନି। ତ ଏଇଠି ଆମର ଭାତଟା ହେଇଯାଇଛି। ତ ହେଇଗଲା ପରେ ଭାତଟାକୁ ଆମେ କ'ଣ କରିବା ନା ଭଲ ଭାବରେ ଗୁଳେଇ ଦେବା। ଠିକ୍ ଅଛି, କାରଣ ଲାଗିଯାଇଥିବ ଯଦି ତଳେ। ଭାଇ ଦେଖ, ଏଇଟା ମୁଁ ତୁମକୁ କହିଦେଉଛି କେମିତି ରୋଷେଇ ହୁଏ। ନେକ୍ସଟ ଟାଇମ୍ ମୋତେ ଆଉ ପଚାରିବନି କି ଆଉ ମୋ ଭିଡ଼ିଓ ଦେଖିବନି। ଏଠି ଭାତଟା ସରିଗଲା ପରେ ଭଲ ଭାବରେ ପେଜଟା କାଢ଼ିଦେବ। ପେଜ ନ କାଢ଼ିଲେ ଭାଇ ତଳରେ ଯେତେବେଳେ ପେଜୁଆ ଲାଗିବ, ମୋତେ ସେତେବେଳେ ଦୋଷ ଦେବନି। ମୁଁ ଭିଡ଼ିଓରେ ସବୁ ଦେଖେଇ କହୁଛି, ବୁଝିପାରିଲ? ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କର। ଆଉ ବଢ଼ିଆ ସୁନ୍ଦର ଖାଇବା ଆଣିକି ଦେବି। ତ ମୁଣ୍ଡ ଖରାପ ହେଇଯିବ ଏଗୁଡ଼ା ଦେଖିଲେ। ତ ଏଠି ସବୁତକ ପେଜ ଆମର ବାହାରି ଯାଇଛି। ବାହାରି ଗଲା ପରେ ଭଲ ଭାବରେ ହଲେଇ ଦେବା। ହଲେଇ ଦେଖିଦେବା ହେଇଛି କି ନାହିଁ ଠିକ୍ଠାକ୍। ତ ଏଇଠି ମୁଁ ଦେଖିଦେଲି ଭାଇ, ମୋର ତ ହେଇଗଲା ଭାତ ପୁରା ରେଡ଼ି। ଠିକ୍ ଅଛି, ଭାତଟା ଶିଖେଇଦେଲି। ନେକ୍ସଟ ଟାଇମ୍ କେମିତି ଗରମ ପାଣି ଫୁଟା ହୁଏ ସେଇଟା ମୁଁ ଶିଖେଇଦେବି। ମୋତେ ଯେତିକି ଜଣା ମୁଁ ଭାଇ ସେତିକି ଶିଖେଇଦେବି। ଅଧିକ